ଭୟଙ୍କର ରୂପ ନେବ ଅମ୍ପନ୍। ରାଜ୍ୟରେ ଆଜିର ଅପରାହ୍ନଠାରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଓଡ଼ିଶାରେ କେତେକ ଜିଲ୍ଲାରେ ଆରମ୍ଭ ହେବ ବର୍ଷା, ଆସନ୍ତାକାଲିଠାରୁ ବଢ଼ିବ। 20 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହା ଲାଗି ରହିବ। କେନ୍ଦ୍ରୀୟ ବଗସାରଙ୍କର ଟେମ୍ପରେଚର ଅଧିକ ରହିବ। ଉତ୍ତର ଉପକୂଳ ବାଂଲାଦେଶ, ଓଡ଼ିଶା ପୋଷ୍ଟ, ୱେଷ୍ଟ ବେଙ୍ଗଲ ପୋଷ୍ଟ ତଥା ବଙ୍ଗୋପସାଗରରେ ଏଣ୍ଟ୍ରି କରିବା ପୂର୍ବରୁ ପବନର ବେଗ କମ୍ ରହିବ। ସିଭିୟର ସାଇକ୍ଲୋନ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ଏବଂ ତାହାପରେ ସୁପର ସାଇକ୍ଲୋନ୍ ବେଳକୁ ଏହା ଘଣ୍ଟା ପ୍ରତି 255 ରହିବ। ତାପରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯେତେବେଳେ ପରିଣତ ହୋଇଥିବ ସେହି ସମୟରେ ଲ୍ୟାଣ୍ଡଫଲ୍ କରିବ। ସେହି ସମୟରେ ଦୀଘା ଓ ହାଟିଆ ତଥା ବାଂଲାଦେଶରେ ପାଖାପାଖି ହେଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175 ରହିବ। ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳ ସେହି ସମୟରେ ଦେଇ ଗତି ଗଲାବେଳେ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ପବନର ବେଗ। 20 ତାରିଖରେ ପବନର ବେଗ ସବୁଠୁ ଅଧିକ ରହିବ। ଉତ୍ତର ଉପକୂଳ ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ ଏବଂ ତାପରେ ଉତ୍ତର ଆଭ୍ୟନ୍ତରୀଣ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଏହି ଜିଲ୍ଲାମାନଙ୍କରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ରହିବ। ଉତ୍ତର ଉପକୂଳ ଜିଲ୍ଲା କଟକ, ପୁରୀ, ଜଗତସିଂହପୁର, ଦକ୍ଷିଣ ଉପକୂଳ ତଥା ଖୋର୍ଦ୍ଧା ଏହି ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 65ରୁ 75 ରହିବ ଘଣ୍ଟା ପ୍ରତି। 19 ତାରିଖ ବେଳକୁ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଚୁର ମାତ୍ରାରେ ବର୍ଷା ହେବ ସେଥିପାଇଁ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। କଟକ ଓ ଖୋର୍ଦ୍ଧା ଏହି ଜିଲ୍ଲାମାନଙ୍କରେ ହେଭି ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଅମ୍ପନ୍ ଯେତେବେଳେ ଓଡ଼ିଶା ଦେଇ ଗତି କରିବ 19 ତାରିଖ ପରଠାରୁ ପବନର ବେଗ ଘଣ୍ଟା ପ୍ରତି 55ରୁ 85 ରହିବ।